निर्वाचन में हार जीत पर समर्थन को नहीं राजनीति। धर्मेन्द्र कहिले राज्यसभा उपाध्यक्ष हो पारिथांते जणे ओडिया। बीजेडी रो जवाब भ्रम सृष्टि करुछंती केन्द्रमंत्री। कांग्रेस कहिला समदूरता नुहे दुई दल भितर रहिछि भितरी संपर्क। आम गां आम विकास कार्यक्रम को नहीं शासक विरोधी मुहांमुही। कांग्रेस कहिला विकास नुहे राजनीतिक अभिसंधि। बीजेपी अभियोग 18 वर्ष पर सरकार गां कथा मन पड़ा दुर्भाग्यजनक। बीजेडी रो जवाब सरकार को लोकप्रियता को डरुछंती विरोधी। घंटाए वर्षे बुड़ा अथा राजधानी। आसंता 24 घंटे 15 जिले अति प्रबल वर्षा संभावना। विभिन्न स्थान में वज्रपात। गला 4 जीवन। अपहंच इलाकरे जननी सुरक्षा रे जवान। अंधार राति रे देखाइले साहसिकता। आसन्न प्रसवा को नेले मेडिकल। विपदर सीमा डेइथिबारु शिशुर ना रहिला सीमा। मालकानगिरि बड़पड़ा बीएसएफ जवान को काम को सबुठि प्रशंसा। अध्यापक मरुड़ी बाटपणा उच्च शिक्षा। पीएससी बैठक में उद्वेग पर सरकार तत्परता। मंत्री कहिले ओपीएससी चयन प्रक्रिया शेष कले 7 दिन भितर नियुक्त हेबे अध्यापक। 5 वर्ष भितर नियुक्ति होगा नहीं कमिटी अध्यक्ष आशंका। ओडिशा हाइकोर्टर मुख्य विचारपति भाव में शपथ नेले जस्टिस केएस झावेरी। राज्यपाल देले पद एवं गोपनीयतार सत्यपाठ। कार्यक्रम में मुख्यमंत्री समेत बहु मान्यगण्य व्यक्ति उपस्थित। नमस्कार, आमरी ओडिशा को स्वागत करुछु। अविनाश षडंगी संपूर्ण खबर को आसीबा। राज्यसभा उपाध्यक्ष निर्वाचन रे हार जीत परे एबे ओडिया पुओ चिंता। केन्द्रमंत्री धर्मेन्द्र प्रधान कहिछंती जणे ओडिया होई परिथांते उपाध्यक्ष प्रार्थी। हेले प्रार्थी नकरिबा पछरे किछि बाध्यबाधकता थिबा अनुमान करिछंती। सबडे बीजेडी कहिछि ओडिया प्रार्थी प्रसंग उठाई केवल भ्रम सृष्टि करुछंती धर्मेन्द्र। सबडे कांग्रेस कहिछि समदूरतार कथा कहुतबा उभय दल भितरे वास्तव रे रहिछि भितरी संपर्क। जणे ओडिया होई परिथांते राज्यसभा उपाध्यक्ष तेबे ताहा हेला नाही। जेउ माने अन्य को समर्थन कले सेमाने जणे ओडिया को प्रार्थी करि परिथांते। हेले एहा पछरे बाध्यबाधकता थाई पारे बोली अनुमान करिछंती केन्द्रमंत्री धर्मेन्द्र प्रधान। राज्यसभा उपाध्यक्ष पद कांग्रेस को नदेबाकु रणनीति करिथिला बीजेपी। एहि परिप्रेक्षीरे जेडीयू प्रार्थी हरिवंश नारायण सिंह सपक्षरे समर्थन जोगाड़ करिथिला भाजपा। हेले निर्वाचन रे ओडिशारु प्रार्थी दियाजिबारे असुविधा कौन थिला बोली प्रश्न करिछंती केन्द्रमंत्री। तेबे जवाब रे बीजेडी कहिछि उपाध्यक्ष पदवी पई कोनोसी ओडियांक नाम सुना जाय नथिला। हेले धर्मेन्द्र ए तथ्य केउठु पाइले? मंत्री हताश होई भ्रमात्मक मंतव्य देउथबा कहिछि शासक दल। आमर दायित्व थिला एथर कांग्रेस दलरु छडै आनी कि ताकु अन्य कोउ जागा रे पहुचैबा। आमर केबे बि जिद्दि नथिला केवल भारतीय जनता पार्टी रो केही हो ओडिशा रो भी तो कही है परथांता जो माने आमे ताकु समर्थन कलु याकु समर्थन कलु कहउछन्दि जणे ओडिया पको कोन में कर लेने विगत 2 मास मध्य रे जेतेले चर्चा आसी छि सेतेले कोनोसी जगह रे कोनोसी ओडिया हबार कोनोसी प्रासंगिकता नथिला किंबा ए बिषय रे कोनोसी चर्चा मध्य हि नथिला। सेतेले प्रश्न होउछि माननीय केन्द्रमंत्री ए तथ्यटी पाइले केउठु? ना एटा तंका भ्रमर गोटिया आउ गोटे चिंताधारा। ସେପଟେ ବିଜେପି ଏବଂ ବିଜେଡିର ବୟାନବାଜି କେବଳ ଚତୁରେ ଚତୁରେ କୋଳାକୋଳି ବୋଲି କହିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ସମଦୂରତାର କଥା କହୁଥିବା ଉଭୟ ଦଳ ଭିତରେ ବାସ୍ତବରେ ଭିତିରି ସମ୍ପର୍କ ଅଛି। ପରସ୍ପର ଭିତରେ ଅଭିଯୋଗ ପ୍ରତି ଅଭିଯୋଗ କେବଳ ଲୋକ ଦେଖାଣିଆ କାରଣ ଉଭୟ ଦଳର ତୁଙ୍ଗ ନେତା ପରସ୍ପର ସହିତ ସମ୍ପର୍କରେ ଅଛନ୍ତି। ନବୀନ କହୁଛନ୍ତି ସମଦୂରତା କଥା ବିଜେପି କହୁଛନ୍ତି ଠିକ ଅଛି କିନ୍ତୁ କୌଣସି ଅଙ୍କରେ ଆମେ ପାଉନୁ ସମଦୂରତା ଅଛି ବୋଲି। गत 4.5 वर्ष भितर जिते तो जो प्रश्न आसला सब कथा नवीन बाबू बीजेपी की ही समर्थन कर। राज्यसभा उपाध्यक्ष निर्वाचन में यूपीए बीके हरिप्रसाद को हरते एनडीए प्रार्थी हरिवंश नारायण सिंह। तेरे निर्वाचन पूर्व बीजेडी उपरे आशा रखी उभय एनडीए एवं यूपीए क्यांप तेरे हरिवंश सपक्ष में भोट दे बीजेडी। भुवनेश्वर क्यमेराम पतित पवन बेहरा और मानस पट्टनायक दुर्गा प्रसाद षडंगी और मनोज जेना न्यूज 18 ओडिया।
ସେପଟେ ବିଜେଡି ସହିତ ମେଣ୍ଟ ସମ୍ଭାବନା ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସେ କହିଥିଲେ ଯେ ବିଜେଡି ଭଳି ଅନ୍ୟ ଦଳ ମଧ୍ୟ ବିଜେପିକୁ ସହଯୋଗ କରୁଛନ୍ତି। बीजेपी के किसी भी कार्यकर्ता और मतदाता के मन में कोई कंफ्यूजन नहीं है। संसद में विभिन्न दल अपनी भूमिकाएं तय करती है और एक साथ वोटिंग भी करती है, लेकिन यहां हम प्रमुख विपक्षी दल के रूप में खड़े हैं। ऐसा है, बीजेडी और ऐसे अन्य दल हमें सपोर्ट देते हैं, लेकिन अलायंस नहीं है, वो एनडीए का हिस्सा नहीं है। कांग्रेस को न मिले अंगूर खट्टे हैं। आम गाँ आम विकास कार्यक्रम को नहीं आरंभ होइछि राजनीतिक बयानबाजी। ଗାଁ ଲୋକଙ୍କ ଭଲ ପାଇଁ ନୁହେଁ ବରଂ ରାଜନୈତିକ ଫାଇଦା ପାଇଁ ଏହା ଶାସକ ଦଳର ଏକ ଯୋଜନାବଦ୍ଧ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଜବାବରେ ବିଜେଡି କହିଛି ଶାସକ ଦଳର ଲୋକପ୍ରିୟତା ବିରୋଧୀଙ୍କୁ ଭୟଭୀତ କରୁଛି। ଗାଁର ବିକାଶ ହିଁ ସାମଗ୍ରିକ ବିକାଶର ପରିମାପକ। ଏହି ଯୁକ୍ତି ଆଧାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ସରକାରଙ୍କ ଯୁକ୍ତି, ଏହି କାର୍ଯ୍ୟକ୍ରମ ଜରିଆରେ କରାଯାଉଛି ଗାଁ ସମସ୍ୟାର ସମାଧାନ। ନିଜେ ମୁଖ୍ୟମନ୍ତ୍ରୀ ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବାବଦରେ କଥା ହେଉଛନ୍ତି, ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଚବିଶ ଘଣ୍ଟିଆ ଏହି ବ୍ୟବସ୍ଥା ସାରା ଦେଶରେ ଏକ ବ୍ୟତିକ୍ରମ ବୋଲି ଦାବି କରିଛି ଶାସକ ଦଳ, ହେଲେ ଏହା ଗ୍ରହଣୀୟ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି 18 ବର୍ଷ ପରେ ଶାସକ ଦଳର ଗାଁ କଥା ମନେ ପଡ଼ିବା ଦୁର୍ଭାଗ୍ୟଜନକ। କଂଗ୍ରେସ କହିଛି ଏହା ପଛରେ ଗାଁର ବିକାଶ ନୁହେଁ, ଅଛି ଆଗକୁ ଆସୁଥିବା ନିର୍ବାଚନ ପାଇଁ ରାଜନୈତିକ ଗନ୍ଧ। ପ୍ରସୂତି ରୋଗୀ ଖଟରେ, ଭାରରେ ଏବଂ କାନ୍ଧରେ ବୁହା ହେଉଛି, ତେଣୁ ତା ଅର୍ଥ ଗାଁର ବିକାଶ ହୋଇପାରିଲାନି, କେବଳ ଆଗକୁ ନିର୍ବାଚନ ଆସୁଛି ବୋଲି, ଏବଂ ଯେଉଁଟା 18 ବର୍ଷରେ କରିପାରିଲେନି, ଇଏ 19 ବର୍ଷରେ ପଦାର୍ପଣ କଲା ପରେ ଏବେ ଯେଉଁ ଘୋଷଣା ପରେ ଘୋଷଣା କରିବା, କେବଳ ଇଏ ଚେଷ୍ଟା କରୁଛନ୍ତି ଯେ ଲୋକଙ୍କୁ, ଯେ ଆମେ ଲୋକଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ଆମେ ବହୁତ ଯୋଜନା ରଖିଛୁ, ତ ଯୋଜନା ଯେତେବେଳେ କରିବା କଥା କଲେ ନାହିଁ, ଏବଂ ଯୋଜନା ଯେତିକି ବି ମଧ୍ୟ ଘୋଷଣା କରିଛନ୍ତି ତା କାର୍ଯ୍ୟକାରୀ ହେଇନି। ଭାଇ, ଗଲା 6 ମାସ ଭିତରେ ଏତେ ଯୋଜନା ବାହାରିଲାନି ଯେ ମୁଁ ମନେ ରଖିନି, ସେଟା ସବୁ ରିଆକ୍ଟ କରିପାରିବିନି। ବହୁତ ଯୋଜନା ବାହାରୁଛି ଯେଉଁଟା ବଜେଟରୀ ସପୋର୍ଟ ବି ନାହିଁ, ଏସବୁ ଭୋଟ ପ୍ରଚାର ଆପଣ କାହିଁକି ସେତେ ଲାଗିଛନ୍ତି? ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଗତ 18 ବର୍ଷ ଭିତରେ ଗାଁର ବିକାଶକୁ ଗୁରୁତ୍ୱ ଦିଆଯାଇଛି। 41,000 ଗାଁରେ ଉନ୍ନତମାନର ରାସ୍ତା ନିର୍ମାଣ ହୋଇପାରିଛି। ଗାଁରେ 70 ଲକ୍ଷ ପକ୍କା ଘର ନିର୍ମାଣ ମଧ୍ୟ ରାଜ୍ୟ ସରକାରଙ୍କ ଏକ ବଡ଼ ଉପଲବ୍ଧି। ରାଜ୍ୟ ସରକାରଙ୍କ ଲୋକପ୍ରିୟତା ବଢ଼ୁଥିବାରୁ ବିରୋଧୀ ଦଳ ଚିନ୍ତିତ ବୋଲି କହିଛି ବିଜେଡି। ଆମ ଗାଁ ଆମ ବିକାଶ ସେହି ଶୃଙ୍ଖଳାରେ ଆଉ ଗୋଟିଏ ପଦକ୍ଷେପ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ଗାଁ ସହିତ ସଂଶ୍ଲିଷ୍ଟ ହୋଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇମିଡ଼ିଏଟଲି 24/7 ଯେଉଁ କୁହାଯାଏ, ଇମିଡ଼ିଏଟ୍ ଭାବରେ ସେଇଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେହି କାର୍ଯ୍ୟାନୁଷ୍ଠାନକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀ ଦଳମାନେ ଭୟଭୀତ ଅଛନ୍ତି। ତେବେ ସେ ଯାହା ହେଉ, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଚିତ୍ର ବଦଳିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ପୁଣି ବର୍ଷା ବିତ୍ପାତ, ଖଣ୍ଟାଏ ବର୍ଷାରେ ଲୋକଙ୍କ ଘରେ ପଶିଛି ପାଣି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବରମୁଣ୍ଡା, ଜଗମୋହନ ନଗରରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଣ୍ଠୁ ଏବଂ ଅଣ୍ଟାଏ ପାଣିରେ ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ପାଣି ଘରେ ପଶିଯିବାରୁ ଲୋକମାନେ ତଳ ମହଲା ଛାଡ଼ି ଉପର ମହଲାକୁ ଚାଲିଯାଇଛନ୍ତି। ଦୃଶ୍ୟ ନମ୍ବର 1, ଆଚାର୍ଯ୍ୟ ବିହାର। ସମୟ ପ୍ରାୟ 3:30। ରାସ୍ତା ଉପରେ ଚାଲିଛି ଅଣ୍ଟାଏ ଉପର ପାଣି। ପାଣିର ପ୍ରଖର ଏତେ ଜୋର ଅଛି ଯେ ରାସ୍ତା ପାର ହେବା ସମ୍ଭବ ହେଉନି। ପାଣିର ସୁଅରେ ଭାସିଯାଇଛନ୍ତି ଷଣ୍ଢ କୁକୁର। ଦେଖନ୍ତୁ ଭଲଭାବେ ଏହି ଦୃଶ୍ୟକୁ। କିଛି ଲୋକ ରାସ୍ତା ପାର ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରାସ୍ତାରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ଧୀରେ ଧୀରେ ପାଣିର ସ୍ରୋତ ବଢ଼ିଛି, ଏପରିକି ଲୋକଙ୍କ ପାଚେରୀ ବି ବୁଡ଼ାଇ ଦେଇଛି। ଏ ତ ଗଲା ରାସ୍ତାର ଦୃଶ୍ୟ, ଘର ଭିତରେ ବି ପଶିଛି ପାଣି। ଘରର ଆସବାବପତ୍ର, ମୋଟର ସାଇକେଲ, ଗାଡ଼ି ସବୁ ବୁଡ଼ି ଯାଇଛି। ଦିନ 3 ବେଳେ ବର୍ଷା ହେବା ପରେ ପାଣି ପଶିଛି ଆଚାର୍ଯ୍ୟ ବିହାରରେ। ଯିଏ ଯେଉଁଠି ଠିଆ ହୋଇଛି
ସେଠୁ ବାହାରି ପାରୁନାହାନ୍ତି। ଦେଖିପାରୁଛନ୍ତି କିଭଳି ଅବସ୍ଥା, ଇଏ ହେଉଛି ରାଜଧାନୀର ଅବସ୍ଥା। ଯଦି ଏଭଳି ଅବସ୍ଥାରେ ଯଦି ଲୋକେ ରହିବେ ତେବେ କାହାକୁ କୁହାଯାଇପାରେ ଯେଉଁଭଳି ଭାବେ ଦୁର୍ଦ୍ଦଶା। କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଆଉ ମାସେ ପରେ ହକି ୱାର୍ଲଡ କପ୍ ହବ, ଇଣ୍ଟରନ୍ୟାସନାଲ ଲୋକ ଆସିବେ, ସେ ତାଙ୍କ ତା ସାମ୍ନାରେ ଏଇ ଅବସ୍ଥା। ଆମର ଦୁଇ ବର୍ଷ ତଳେ ଡ୍ରେନ୍ ହେଇଥିଲା, ତାକୁ ବନ୍ଦ କରିଦେଲେ, ବନ୍ଦ କରିଦେଇକି ଚିଫ୍ ମିନିଷ୍ଟର ତାପରେ ଆସିକି ଇନାଗୁରେଟ୍ କଲେ, ତାପରେ କାମ ହେଇପାରିଲାନି। ଅବସ୍ଥା ସୁଧୁରିବାର ନାହିଁ, ଏ ତ ଆଗକୁ ଆହୁରି ବଢ଼ିବାର ଲାଗିଛି। ଏଇ ପାଣି ଅବସ୍ଥାରେ ଯେଉଁ ବାହାରୁ ପିଲାମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଯେଉଁ ରହିବା ପାଇଁ ରୁମ୍ ଖୋଜୁଛନ୍ତି ବା ଯେଉଁ ରୁମ୍ ଯେଉଁ ତଳେ ଦେଉଛନ୍ତି ରହିବା ପାଇଁ, ସେ ରହିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ପାଠ ବି ଠିକ୍ସେ ପଢ଼ିପାରୁନାହାନ୍ତି, ରାତି ଅଧରେ ପାଣି ଆସୁଛି ସେମାନେ ରାତି। ଏଇ ଦେଖନ୍ତୁ ଘରର ଅବସ୍ଥା ଏମିତି ହେଉଛି, ଭୁବନେଶ୍ୱର ଅବସ୍ଥା କେବେ ସୁଧୁରିବ? ୟାକୁ ସ୍ମାର୍ଟ ସିଟି କୁହାଯିବ ନା ଆଉ କାହାକୁ କୁହାଯିବ? ଦୃଶ୍ୟ ନମ୍ବର ଦୁଇ, ଆଚାର୍ଜ ବିହାର ପରେ ଏ ହେଉଛି ବରମୁଣ୍ଡା ଅଞ୍ଚଳର ଦୃଶ୍ୟ। ଘରେ ଘରେ ପଶିଛି ପାଣି, ଡ୍ରେନ୍ ସଫା ହେଉନଥିବାରୁ ଏଭଳି ଅବସ୍ଥା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଦିନେ ନୁହେଁ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରି ଲୋକେ ଏଭଳି ବର୍ଷା ଦିନେ ହନ୍ତସନ୍ତ ହେଉଛନ୍ତି ବୋଲି କହିଛନ୍ତି। ସେପଟେ 14 ତାରିଖରୁ ପୁଣି ଏକ ଲଘୁଚାପ ଥିବାରୁ ବର୍ଷାର ପରିମାଣ ବଢ଼ିବ ବୋଲି ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, News18 ଓଡ଼ିଆ। ଟିକେ ଜାଣିନବା ବିସ୍ତୃତ ଭାବରେ ପାଣିପାଗ ବିଭାଗ କ'ଣ କହୁଛି। ଉତ୍ତର ଉପକୂଳ ଓଡ଼ିଶାରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 15ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, ଗଞ୍ଜାମ, ଗଜପତି, ପୁରୀ, ବରଗଡ଼, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମହାନଦୀ, ବଂଶଧାରା, ଋଷିକୁଲ୍ୟା ଆଦି ନଦୀର ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ 4 ଜଣଙ୍କ ପ୍ରାଣହାନୀ ହୋଇଥିବା ମଧ୍ୟ ଜଣାପଡ଼ିଛି। ଉତ୍ତର ଉପକୂଳ ଓଡ଼ିଶା ଉପରେ ଗୋଟେ ଘୂର୍ଣ୍ଣିବଳୟ ରହିଛି, ସେଇଟା 24 ଘଣ୍ଟା ଭିତରେ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହେବାର ରହିଛି, ଯାହାଦ୍ୱାରା କି ଆମେ ଓଡ଼ିଶାରେ ବର୍ଷା ହେବାର ବହୁତ ସମ୍ଭାବନା ରହିଛି। ଆମେ ସାଉଥ୍ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶା ପାଇଁ ଆମେ ମୋଷ୍ଟ ପ୍ଲେସେସ୍ରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, ଏବଂ ନର୍ଥ ଓଡ଼ିଶା ପାଇଁ ଅନେକ ସ୍ଥାନରେ ବର୍ଷା ହେବାର ରହୁଛି। ତା ସହିତ ଆମେ 15ଟା ଡିଷ୍ଟ୍ରିକ୍ଟ ପାଇଁ ହେଭି ଟୁ ଭେରି ହେଭି ରେନ୍ଫଲ୍ ହେବାର ସମ୍ଭାବନା ରହୁଛି। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ ଦେଖାଇବୁ ଯାହା ପୂର୍ବରୁ ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଏ ଗୋଟିଏ ରାତିର କାହାଣୀ ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିବ ଯେ ଆମ ଯବାନମାନେ ଅପହଞ୍ଚ ଇଲାକାରେ କେବଳ ଲୋକଙ୍କୁ ସୁରକ୍ଷା ଦିଅନ୍ତି ତା ନୁହେଁ, ମରଣ ମୋହରୁ ଜନନୀ ଏବଂ ଆସନ୍ନ ସନ୍ତାନକୁ ବି ଛଡ଼ାଇ ଆଣନ୍ତି ଆଉ ଦିଅନ୍ତି ପୁନର୍ଜନ୍ମ। ମିଶନ ମାଲକାନଗିରି କଭରେଜ ବେଳେ ସେମିତି ଏକ କାହାଣୀର ଜୀବନ୍ତ ଅନୁଭୂତି ସାଉଣ୍ଟିଥିଲୁ ଆମେ। ଆସନ୍ତୁ ଦେଖିବା News18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଜୀବନ ଯୁଦ୍ଧର ଗୋଟିଏ ରାତି, ବୀରତ୍ୱ ଏବଂ ସାହସିକତାର ରାତି, ଜନନୀ, ଯବାନ ଓ ଜୀବନର ଧାଁଧୁଡ଼ର ରାତି। ଏଭଳି ଏକ ରାତି ଯାହାର ସାମ୍ନା କରିଛୁ ଆମେ, ଯେଉଁ ରାତି ଭିତରେ ଲୁଚିଥିଲା ଏକ ଅସହାୟ ଜୀବନର କଷଣ, ଆଉ ଯେଉଁ ରାତି ମୁକ ସାକ୍ଷୀ ଥିଲା ବୀରତ୍ୱ ଏବଂ ସାହସିକତାର। ସ୍ଥାନ ମାଲକାନଗିରି ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପ, ସମୟ ରାତି ପ୍ରାୟ 11:30। ବିଏସ୍ଏଫ୍ କ୍ୟାମ୍ପରେ ଲଗାତାର 3 ଦିନର ଷ୍ଟୋରି କଭରେଜ ପରେ ଆମେ ନେଉଥିଲୁ ବିଶ୍ରାମ। ହଠାତ୍ କ୍ୟାମ୍ପକୁ ଆସିଲା ଏକ ଫୋନ୍ କଲ୍। ଫୋନ୍ ଆସିଥିଲା ବଡ଼ପଡ଼ା ଗାଁରୁ, ଅସହ୍ୟ ଗର୍ଭ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କ ନିକଟରୁ। କୋହଭରା କଣ୍ଠରେ ବିଏସ୍ଏଫ୍ ଯବାନଙ୍କୁ ଅନୁରୋଧ କରିଥିଲେ ଏକ ଆମ୍ବୁଲାନ୍ସ ପାଇଁ, କିନ୍ତୁ ସେତେବେଳେ ବଡ଼ପଡ଼ା କ୍ୟାମ୍ପରେ ନଥିଲା ଆମ୍ବୁଲାନ୍ସ। ତୁରନ୍ତ ଯବାନମାନେ ନିକଟସ୍ଥ ଜାନବାଇ କ୍ୟାମ୍ପରୁ ଆଣିଥିଲେ ଆମ୍ବୁଲାନ୍ସ। ପ୍ରବଳ ବର୍ଷା, ଆମ୍ବୁଲାନ୍ସ ପହଞ୍ଚିଲା ବଡ଼ପଡ଼ା ଗାଁ ମୁଣ୍ଡରେ। ରାସ୍ତାଘାଟ ନଥିବାରୁ ମହିଳାଙ୍କୁ କର୍ଲରାମାଳ ଗାଁରୁ ଭାରରେ ବୋହି ଆଣିଥିଲେ ତାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ। ଜୀବନ ମରଣର ଦୋଛକିରେ ଥିଲେ ଗର୍ଭବତୀ ମହିଳା ସୁର୍କରୀ ହନ୍ତାଳ। ବିଳମ୍ବ ନକରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ସୁର୍କରୀଙ୍କୁ ଦିଆଯାଇଥିଲା ପ୍ରାଥମିକ ଚିକିତ୍ସା। ସୀମା ସୁରକ୍ଷା ବଳ କେବଳ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରୁଛି ତାହା ନୁହଁ, ଅପହଞ୍ଚ ଇଲାକା, ରାତି ଅଧିଆ ଏବଂ ତୁହାକୁ ତୁହା ବର୍ଷା ସାଙ୍ଗରେ ମଧ୍ୟ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଚିନ୍ତା କରୁଛି। ଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ।
ଆମ୍ବୁଲାନ୍ସ ଛୁଟିଲା ଜାନବାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ। ସେତେବେଳେ ସମୟ ପ୍ରାୟ ରାତି 12টা। ଜଙ୍ଗଲିଆ ରାସ୍ତା, ପ୍ରବଳ ବର୍ଷା ଭିତରେ ଆମ୍ବୁଲାନ୍ସ ଛୁଟିଥିଲା ଜାନବାଇ। ଡାକ୍ତରଖାନାରେ ପହଞ୍ଚିବା ମାତ୍ରେ ମହିଳାଙ୍କୁ ନିଆଯାଇଥିଲା ଲେବର ରୁମ୍କୁ। ଠିକ 10 ମିନିଟ୍ ପରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ସୁରକରୀ। ସମ୍ପୂର୍ଣ୍ଣ ସୁସ୍ଥ ଏବଂ ନିରାପଦ ଥିଲେ ଉଭୟ ମା ଏବଂ ଛୁଆ। वो लोग कुछ चारपाई या बम्बू का बांस में लेके उसको आए थे कुछ रास्ते तक। हम अपना टीम लेके वहाँ पे निकल गए। हमने स्ट्रेचर पे उसको रास्ते में से रखा और फिर एम्बुलेंस को कॉल कर दिया। एम्बुलेंस को बुलाया और एम्बुलेंस में बिठा के आगे ले आए हॉस्पिटल में। झड़ तूफान वर्षा को सेपटे जो रास्ता से रास्तार जो आसला माँ मत बेस खुशी लगला। तार गोटे झील जन्म है से जदि एम न पहुँच पारि था से माँ ପିଲାର ଅବସ୍ଥା କ'ଣ ହୁଅନ୍ତା କି ଜୀବିତ ରୁହନ୍ତେ କି ମୃତ୍ୟୁ ହୁଅନ୍ତା ମୁଁ ସେଇଟା ଆକଳନ କରିପାରୁନାହିଁ। ଶିଶୁକନ୍ୟାକୁ ଦେଖି ପରିବାର ଲୋକେ ଖୁସିରେ ଫାଟି ପଡ଼ିଥିଲେ। ଆଉ ଏ ହେଉଛି ଶିଶୁକନ୍ୟା ଜନ୍ମ ପରର ଦୃଶ୍ୟ। ଖୁସିରେ ଛୁଆଟିକୁ କୋଳେଇ ନେଇଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶୀଲ କୁମାର। ଗାଡ଼ି ଆଣିଲାକେ ଆମର ଆଗେ ଏତେ ଗାଡ଼ି ଗୁଡ଼ା ମିଶି ନାହିଁ ଆଣିବା ପାଇଁ ତ ଆମର ଆଜ୍ଞା ମାନେ କହିଲା ପାଇଁ ଆମେ ଆଜ୍ଞା ମାନେ କହିଲା ଆଣିଲା ଗାଡ଼ି ମାନେ ଆଣିଲା କି ଆଣିଲୁ ବହି କରି ଆଣିଲୁ ଆଜ୍ଞା ବିଏସ୍ ବାଲା ମାନେ କୋଟି କୋଟି ଧନ୍ୟବାଦ। ବିଏସ୍ ମାନେ ଆମକେ ଆମକେ ବେଶୀ ଭଲ ଦେଖେଇଲା ଯାଇ ଆସିକରି ନେଲା ରାତି ଦିବସ ଆନିକରି ଗାଡ଼ି ଆନିକରି ନେଲା ଆମକେ ବିଏସ୍ ମାନେ ନେଲେ ଆମେ ଜୀବନ ବଞ୍ଚି ନା ପାରୁ। ଆମେ ମହିଳାଙ୍କ ଘର ଥିଲା ଆନ୍ଧ୍ର ଓଡ଼ିଶା ସୀମାରେ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବିପଦର ସୀମାକୁ ଡେଇଁ ଆସିଥିଲେ ସୁରକରୀ। ସେଥିପାଇଁ ତାଙ୍କ ଗର୍ଭରୁ ଜନ୍ମ ନେଇଥିବା କନ୍ୟା ସନ୍ତାନର ନାଁ ରଖାଗଲା ସୀମା। ଝିଅକୁ କୋଳେଇ ଧରିବା ବେଳେ ଏ ନାମକରଣ କରିଥିଲେ ଖୋଦ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଶୀଲ କୁମାର। ଆଉ ଆମ କ୍ୟାମେରାରେ କଏଦ ହୋଇଥିଲା ଜନନୀ ଯବାନ ଜୀବନ ସଂଘର୍ଷ କାହାଣୀର ପ୍ରତିଟି ଦୃଶ୍ୟ। ଆଉ ଅଳ୍ପ ସମୟ ଡେରି ହୋଇଥିଲେ ମା ଏବଂ ଛୁଆର ଜୀବନ ଚାଲିଯିବାର ଆଶଙ୍କା ଥିଲା। କିନ୍ତୁ ସେଭଳି କିଛି ବି ଅଘଟଣ ହେଲାନି, କେବଳ ଆମ ସୀମା ସୁରକ୍ଷା ବଳ ଯବାନଙ୍କ ବୀରତା ଏବଂ ସାହସିକତା ପାଇଁ। କେବଳ ଗୋଟିଏ ଘଟଣା ନୁହେଁ, ଲାଲଗଡ଼ରେ ଯେଉଁଠି ପାଦେ ପାଦେ ରହିଛି ଯବାନଙ୍କ ଜୀବନ ପ୍ରତି ବିପଦ, ସେଠି ଆମ ଯବାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କୁ କେବଳ ସୁରକ୍ଷା ଦେଉଛନ୍ତି ତା ନୁହେଁ, ମରଣ ମୁହଁରୁ ଲୋକଙ୍କୁ ବଞ୍ଚାଉଛନ୍ତି। ଜାନବାଇରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, News18 ଓଡ଼ିଆ। ଓବିସି ଆରକ୍ଷଣ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର କମିଶନ ଗଠନ କରିଥିବାରୁ ଏଥିପାଇଁ କେନ୍ଦ୍ର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛି ବିଜେପି ଓବିସି ମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୋର୍ଚ୍ଚା ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓବିସି କମିଶନ ଗଠନ ଏକ ଐତିହାସିକ ଉଦ୍ୟମ ଏବଂ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆସନ୍ତା ଅଗଷ୍ଟ 15ରୁ 31 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ସାମାଜିକ ନ୍ୟାୟ ପକ୍ଷ ପାଳନ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ଏହା ପାଳନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଓବିସି ବର୍ଗ ଯେଉଁ ପଛୁଆ ବର୍ଗ ଅଛି ସମାଜର, ଯେଉଁମାନଙ୍କର ସଂଖ୍ୟା 52% ମିନିମମ୍ ହେବ, ସେମାନେ ଆଜି ନ୍ୟାୟ ପାଇଲେ 70 ବର୍ଷ ପରେ। ଏବଂ ଏଇଟା କାରଣର ୟା ପଛରେ ଯେଉଁମାନେ ରହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମର ପ୍ରିୟ ନେତା, ସିଏ ଏଥିରେ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆଉ ଆମେ ମନେ ପକାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ କାରଣରୁ, ଯୋଜନା କାରଣରୁ ଭାରତବର୍ଷର ପଛୁଆ ବର୍ଗ ଭାଇ ଭଉଣୀମାନଙ୍କ ପାଇଁ ଏ ପ୍ରକାର ଏକ ସାମ୍ବିଧାନିକ ସ୍ୱୀକୃତିପ୍ରାପ୍ତ କମିଶନ ଗଠନ ହୋଇପାରିଲା। ଓଡ଼ିଶାର 52% ପଛୁଆ ଜାତି ସମାଜ ତରଫରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଜଣାଉଛି। ସରକାରୀ କଲେଜରେ ଅଧ୍ୟାପକ ଅଭାବ, ତେଣୁ ଛାତ୍ରଛାତ୍ରୀ ପାଠ ପଢ଼ିବେ କେମିତି? ପବ୍ଲିକ ଆକାଉଣ୍ଟସ କମିଟିର ଏଭଳି ପ୍ରଶ୍ନ ପରେ ତତ୍ପରତା ଦେଖାଇଛନ୍ତି ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଓପିଏସ୍ସି ଚୟନ ପ୍ରକ୍ରିୟା ଶେଷ କଲେ 7 ଦିନ ଭିତରେ ନିଯୁକ୍ତ ହେବେ ଅଧ୍ୟାପକ। ତେବେ ଯେତେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି ଆଗାମୀ 5 ବର୍ଷ ଭିତରେ ପୂରଣ ହେବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟରେ ଅଧ୍ୟାପକ ମରୁଡ଼ି, ତେଣୁ ବାଟବଣା ଉଚ୍ଚଶିକ୍ଷା, ଗୁଣାତ୍ମକ ଉଚ୍ଚଶିକ୍ଷା ପାଇଁ ରହିଛି ଅନେକ ଯୋଜନା। ହେଲେ ଅଧ୍ୟାପକ ନଥିବାରୁ ଅଧିକାଂଶ ସରକାରୀ କଲେଜରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ତେଣୁ ଅଧ୍ୟାପକ ମରୁଡ଼ି ନେଇ ପିଏସ୍ସି ସବକମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏପରିକି କେତେକ କଲେଜରେ ପଦାର୍ଥ ଓ ରସାୟନ ବିଜ୍ଞାନ ଅଧ୍ୟାପକ ନଥିବା ନେଇ ବୈଠକରେ ସରକାରଙ୍କୁ ହଟହଟା ହେବାକୁ ପଡ଼ିଥିଲା। ବଜେଟରେ ଅଧ୍ୟାପକ ନିଯୁକ୍ତି ନେଇ ପ୍ରତିବର୍ଷ ବ୍ୟବରାଦ ହେଉଛି, ଅଥଚ ପଦବୀଗୁଡ଼ିକ ପୂରଣ ହେଉନାହିଁ। ବର୍ତ୍ତମାନ ତତ୍ପରତା ଦେଖାଇଲେ ବି ଆଗାମୀ ପାଞ୍ଚ ବର୍ଷ ଭିତରେ ସବୁ କଲେଜରେ ଅଧ୍ୟାପକ ନିଯୁକ୍ତି ହୋଇପାରିବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ପିଏସ୍ସି ଅଧ୍ୟକ୍ଷ। ସେପଟେ ବିଜେପି କହିଛି ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭାରେ ଏ ନେଇ ସରକାରଙ୍କୁ ଜବାବ ମଗାଯିବ। ବହୁ କଲେଜ ଅଛି ଓଡ଼ିଶାରେ ଯେଉଁଠି ଅଧାରୁ ଅଧିକ ପୋଷ୍ଟ ଖାଲି ଅଛି, ସାଙ୍କ୍ସନ୍ ପୋଷ୍ଟ ଖାଲି ଅଛି, ଏବଂ ସେଇଥିପାଇଁ ସବକମିଟି ପବ୍ଲିକ ଆକାଉଣ୍ଟସ କମିଟିର ଉଦ୍ବେଗ ପ୍ରକାଶ କରିଥିଲା, ଆଲୋଚନା କରିଥିଲା ବିଭାଗୀୟ ଅଫିସରମାନଙ୍କ ସାଙ୍ଗରେ, କିଛିଟା ପଦକ୍ଷେପ ନେଇଛନ୍ତି, କିନ୍ତୁ ଯେତେ ପୋଷ୍ଟ ଖାଲି ଅଛି, ଯେତେ ପୋଷ୍ଟ ଓଡ଼ିଶାରେ ଖାଲି ଅଛି ତାକୁ ଭର୍ତ୍ତି କରିବା ପାଇଁ ରାଜ୍ୟ ସରକାରଙ୍କୁ ହୁଏତ ଆହୁରି ପାଞ୍ଚ ବର୍ଷ ଲାଗିପାରେ। ଯେଉଁ କହୁଛନ୍ତି କ୍ୱାଲିଟି ଏଜୁକେସନ୍, ଏ କ୍ୱାଲିଟି ଏଜୁକେସନ୍ ଇଏ ଏକ ନମୁନା ଯେଉଁଟାକି ଆଜି ପଦାକୁ ଆସିଛି କଥାଟାକୁ। ଏ ସରକାର ଚାହୁଁଛି ପ୍ରାଇଭେଟ କଲେଜ ଯେତେ ଖୋଲିବ ୟାଙ୍କର ସେତେ ମୁନାଫା ୟାଙ୍କ ପକେଟକୁ ଆସିବ। ନିଶ୍ଚିତ ଉଠେଇବି ଅନେକ ଘଟଣା ଅଛି, ଏଜୁକେସନ୍ ହେଉଛି ସର୍ବପ୍ରଥମ ଲୋକମାନଙ୍କର ମୌଳିକ ଅଧିକାର। ଆମେ ଏଜୁକେସନ୍ ଯଦି କ୍ୱାଲିଟି ଏଜୁକେସନ୍ ନଦେବା, ଶିକ୍ଷା ଉପରେ ଧ୍ୟାନ ନଦେବା, କେମିତି ଲୋକମାନେ ଆଗକୁ ଯିବେ, ପିଲାମାନେ ଆଗକୁ ଯିବେ। ଅଧ୍ୟାପକ ମରୁଡ଼ି ନେଇ ପିଏସ୍ସିର ଉଦ୍ବେଗ ପରେ ଚେତିଛି ଉଚ୍ଚଶିକ୍ଷା ବିଭାଗ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଓପିଏସ୍ସି ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରିବା ଯାଏ ସରକାର ନିଯୁକ୍ତି କରିପାରିବେ ନାହିଁ। ରାଜ୍ୟରେ 833 ଜଣ ଅଧ୍ୟାପକ ନିଯୁକ୍ତି ପାଇଁ ଏସ୍ଏସ୍ବିକୁ ଜଣାଇ ଦିଆଯାଇଛି। ସେହିପରି 320 ବରିଷ୍ଠ ଅଧ୍ୟାପକ ପଦବୀ ଖାଲି ପଡ଼ିଥିଲା, ହେଲେ ଓପିଏସ୍ସି 272 ଜଣଙ୍କୁ ଚୟନ କରିବା ପରେ ନିଯୁକ୍ତି ଦିଆଯାଇଛି। ଓପିଏସ୍ସି ଚୟନ ପ୍ରକ୍ରିୟା ଶେଷ କରି ଜଣାଇବାର 7 ଦିନ ଭିତରେ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଆମେ ବର୍ତ୍ତମାନ 833 ପୋଷ୍ଟ ଏସ୍ଏସ୍ବି ପୋଷ୍ଟରେ ଦେବା ପାଇଁ କୁହାଯାଇଛି, ଏବଂ 320 ପୋଷ୍ଟ ପିଏସ୍ସିକୁ ଲେଖାଯାଇଛି ଦେବା ପାଇଁ। ଆମେ 352 ପୋଷ୍ଟ ମାଗିଥିଲୁ, 227 ପୋଷ୍ଟ 72 ପୋଷ୍ଟ ଦେଲେ, ଆଉ ଦେଇପାରିଲେ ନାହିଁ ପିଏସ୍ସି। ତେଣୁ ଯେଉଁମାନଙ୍କୁ ଦେଇଥିଲେ ଆମେ ପୋଷ୍ଟିଂ କରୁଛୁ। ଯେତେ ଚଞ୍ଚଳ ପିଏସ୍ସି ଆଉ ଏସ୍ଏସ୍ବିରୁ ଆସିବ କ୍ୟାଣ୍ଡିଡେଟ୍, ସେତେ ଚଞ୍ଚଳ ଆମେ ପୋଷ୍ଟିଂ କରିବୁ, ସେତେ ଡାଇରେକ୍ଟ ଏଠି ହୋଇପାରିବନି, ସେତେ ଚଞ୍ଚଳ ପୋଷ୍ଟିଂ କରାଯିବ। ପିଏସ୍ସି ଯେଉଁଦିନ ଦେବ ତା 7 ଦିନ ଭିତରେ ଆମେ ଆପଏଣ୍ଟମେଣ୍ଟ। ଉଚ୍ଚଶିକ୍ଷାରେ ସଂସ୍କାର ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି ସରକାର। ଅଧ୍ୟାପକ ମରୁଡ଼ି ସମସ୍ୟାର ସମାଧାନ ପାଇଁ ଅନେକବାର ପ୍ରତିଶ୍ରୁତି ବି ଦେଉଛନ୍ତି। ଏବେ କେବେ ସୁଦ୍ଧା ସବୁ ଅଧ୍ୟାପକ ପଦବୀ ପୂରଣ ହେବ ସେ ଦାୟିତ୍ୱ ଏବେ ଓପିଏସ୍ସି ଉପରେ ଛାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ମାନସ ପଟ୍ଟନାୟକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, News18 ଓଡ଼ିଆ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଝାବେରୀ। ହାଇକୋର୍ଟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଜଷ୍ଟିସ୍ ଝାବେରୀଙ୍କୁ ନିଯୁକ୍ତି ମିଳିଛି। 1958 ମସିହା ଜାନୁଆରୀ 5 ତାରିଖରେ ଜନ୍ମିତ ଜଷ୍ଟିସ୍ ଝାବେରୀ 2004 ମସିହାରେ ଗୁଜରାଟ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ତେବେ 2005 ସେ ଗୁଜରାଟ ହାଇକୋର୍ଟର ସ୍ଥାୟୀ ବିଚାରପତି ହୋଇଥିବା ବେଳେ 2016 ରାଜସ୍ଥାନ ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। ଆଜିର ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। in the Constitution of India as by law established, that I will uphold the sovereignty and integrity of India, that I will duly and faithfully, to the best of my ability, knowledge and judgment, perform the duties of my office without fear or favor, affection or envy, and that I will uphold the Constitution and the law. ବିଜେଡିରେ ମିଶିଲେ କୋରାପୁଟ କୋଟପାଡ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀ। ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ଏବଂ ବିଜେଡି ନେତା ତେଜସ୍ୱର ପରିଡ଼ାଙ୍କ ନେତୃତ୍ୱରେ କୋଟପାଡ, କୁନ୍ଦ୍ରା, ବୋରିଗୁମା, ବୈପାରୀଗୁଡ଼ାର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ବିଜେଡିରେ ମିଶିଛନ୍ତି। ଏକ ଶୋଭାଯାତ୍ରାରେ ଆସି ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏ ନେତାମାନେ ବିଜେଡିରେ ସାମିଲ ହୋଇଛନ୍ତି। ନବୀନଙ୍କ ଭାବମୂର୍ତ୍ତି ଏବଂ ବିକାଶ ଚିନ୍ତାଧାରାରେ ଅନୁପ୍ରେରିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଭିନ୍ନ ପଞ୍ଚାୟତର
ସିନିୟର ଲିଡର ମାନେ ଆସିକି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଯୋଗ ଦେଇଛନ୍ତି ଏବଂ କୋଟପାଡ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳ ଗୋଟିଏ ଦୁର୍ଗ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଆଗାମୀ ଦିନରେ ଆହୁରି ହଜାର ହଜାର ଜନତା ଯୋଗଦେବେ ବିଜୁ ଜନତା ଦଳରେ, ଖାସ କରିକି ଆଦିବାସୀ ଜନଜାତିମାନଙ୍କ ପାଇଁକି ଯେଉଁଭଳି ଭାବେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ତାକୁ ସେମାନେ ସମସ୍ତେ ସ୍ୱାଗତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସମ୍ମାନ ଜଣାଇକି ଆଜି ସେମାନେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସରେ ଥିଲି, ଏବେ କଂଗ୍ରେସ ଡେଭଲପମେଣ୍ଟ କିଛି ହେଇନଥିଲା, ସେଥିପାଇଁ ମୁଁ ବିଜେଡ଼ିରେ ଯୋଗ ଦେଇଛି। ଏବେ ଲକ୍ଷ୍ୟ ଅଛି ମୁଁ ମୋର ଗାଁରେ କେମିତି ଡଙ୍ଗା ବ୍ୟବସ୍ଥା, ସେଠି ବ୍ଲକ କହିବାକୁ 40 କିଲୋମିଟର ପଡ଼ୁଛି, ବ୍ରିଜ କିଛି ନାହିଁ, ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଆସିଛି, ମିଶିଛି କେମିତି ବ୍ରିଜ ହେବ କେମିତି ଡେଭଲପମେଣ୍ଟ ହେବ। ଆମର ଓଡ଼ିଶାରେ ଖବର ଏତିକି, ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ facebook.com/news18odia, ଟ୍ୱିଟର ହ୍ୟାଣ୍ଡେଲ ହେଉଛି @news18odia ଏବଂ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ news18odia କୁ ଯାଇ। ବୁଲେଟିନ୍ କୁ ଏଇଟି ରଖୁଛୁ, ନମସ୍କାର।